ଆଜି ମୋ କବିତାର ଶୀର୍ଷକ ସାତ ସୁର। ସାତ ନାମେ ଅଛି ଅନେକ ରହସ୍ୟ, ତାକୁ ଭୁଲି ହେବ ନାହିଁ। ସାତକୁ ଶୁଭରେ ଗଣାଯାଏ ସିନା, ଛଅକୁ ଅଶୁଭ କହି, ଛଅକୁ ଅଶୁଭ କହି। ସଙ୍ଗୀତ ମନରେ ଶାନ୍ତି ଆଣିଦିଏ, ଭଜନ ହେଉ ବା କୀର୍ତ୍ତନ। ସାତ ସୁର ଯୋଡ଼ି ତାଳ ଲୟ ଦେଇ, କରିଲେ ତାକୁ ଯତନ, କରିଲେ ତାକୁ ଯତନ। ସାରେ ଗାମା ପାଧା ସଙ୍ଗେ ନି ଯୋଡ଼ି, ସାତ ସୁର ସୃଷ୍ଟି ହୁଏ। ଗୋଟିଏ ଛାଡ଼ିଲେ ଅପଙ୍ଗ ହୋଇବ, ସ୍ୱର ଲୟ ତାଳ ନ ହୁଏ, ସ୍ୱର ଲୟ ତାଳ ନ ହୁଏ। ସଙ୍ଗୀତ ରାଗିଣୀ ମଧୁର ମୂର୍ଚ୍ଛନା, ସାତ ସୁରେ ରହି ଥାଏ। ମନ୍ତ୍ର ମୁଗ୍ଧ କରେ, ନିସ୍ତବ୍ଧତା ଭରେ, ଆଖିରୁ ଲୋତକ ଝରେ, ଆଖିରୁ ଲୋତକ ଝରେ। କେବେ ଭକ୍ତି ଭାବ, କେବେ ପ୍ରେମ ଭାବ, କେବେ ଅସହାୟପଣ, କେବେ ଭରିଦିଏ ଆଖିରେ ଲୋତକ। କାନ୍ଦୁଥାନ୍ତି ପ୍ରିୟଜନ, କାନ୍ଦୁଥାନ୍ତି ପ୍ରିୟଜନ। ବାସ୍ତବ ଚିତ୍ରକୁ ଆଖି ଆଗେ ଥୁଏ, ସତ ମିଛ ଜାଣି ହୁଏନା। ନାଟକରେ ହେଉ ଅବା ସିନେମାରେ, ବାସ୍ତବତା ସହି ହୁଏନା, ବାସ୍ତବତା ସହି ହୁଏନା। ସାତ ସୁର ଆଣେ ହସର ଲହରୀ, ଅବା କେବେ ଶୁଭ ଦିନ। ପୂଜା ପାର୍ବଣରେ ସଙ୍ଗୀତର ମଧୁ, ଝରୁଥାଏ ଘନ ଘନ, ଝରୁଥାଏ ଘନ ଘନ। ବିବାହ ବ୍ରତରେ ଅବା ଜନ୍ମଦିନେ, ନୂଆ ବର୍ଷ ଆଗମନେ, ସଙ୍ଗୀତର ଧାରା ବହି ଚାଲିଥାଏ। ନହେଲେ ବିଷାଦ ମନେ, ନହେଲେ ବିଷାଦ ମନେ। ସାତଟି ମଣ୍ଡଳ ସାତ ଋଷି ନାମେ, ସପ୍ତାହରେ ସାତ ବାର। ସପ୍ତ ଫେଣି ନାଗ ବିଷ୍ଣୁଙ୍କ ମସ୍ତକେ, ଶୋଭା ବର୍ଦ୍ଧନ କର, ଶୋଭା ବର୍ଦ୍ଧନ କର। ବର୍ଷା ଛାଡ଼ିଗଲେ ସୂର୍ଯ୍ୟଙ୍କ ସାମ୍ନାରେ, ଇନ୍ଦ୍ରଧନୁ ପାଏ ଶୋଭା। ଦେଖିଦେଲେ ମନ ପ୍ରଫୁଲ୍ଲିତ ହୁଏ, ସାତ ରଙ୍ଗ ପାଏ ଶୋଭା, ସାତ ରଙ୍ଗ ପାଏ ଶୋଭା। ବାଘ ନିଶ ହନା ଲାକୁ ଯୋଡ଼ିଲେ, ପୂର୍ଣ୍ଣ ହୁଏ ଇନ୍ଦ୍ରଧନୁ। ସପ୍ତାଶ୍ଚର୍ଯ୍ୟ ମଧ୍ୟେ ତାଜମହଲଟି, ପ୍ରେମର ପ୍ରତୀକ ଜାଣୁ, ପ୍ରେମର ପ୍ରତୀକ ଜାଣୁ। ସାତ ଭଉଣୀର ଭୂମି ରହିଅଛି, ଉତ୍ତର ପୂର୍ବ ରାଜ୍ୟ। ସୌନ୍ଦର୍ଯ୍ୟତା ତଥା ଆପଣାପଣର, ବନ୍ଧନରେ ବନ୍ଧା ରାଜ୍ୟ, ବନ୍ଧନରେ ବନ୍ଧା ରାଜ୍ୟ। ସାତ ସୁର ସାଥେ ସବୁ ସାତ ମିଶି, କବିତାଟିଏ ମୁଁ ଲେଖିଲି। ଭୁଲ ଥିଲେ କ୍ଷମା ନିଜ ବଡ଼ପଣେ, କରିବେ ଜାଣି ମୁଁ ରହିଲି, କରିବେ ଜାଣି ମୁଁ ରହିଲି, କରିବେ ଜାଣି ମୁଁ ରହିଲି। ଧନ୍ୟବାଦ।